କଞ୍ଚା ଆମ୍ବକୁ ଆଣିକରି ବିନା ପାଣିରେ ରସ ଭରା ଆମ୍ବ ଖଟା କରିକରି 2-3 ମାସ ଆମେ ଫ୍ରିଜ୍ ଭିତରେ ରଖିକରି ଗରମ ଭାତ ରୁଟି ପରଟା ସାଙ୍ଗରେ ଚାଖଣା ଖାଇବାକୁ ତ ବହୁତ ଭଲ ଲାଗେ। ସେମିତି ବି ରସ ଭରା ମିଠା ଆମ୍ବ ଖଟା ଖାଇବାକୁ ବି ଖାଲିରେ ଆମେ ଖାଇବାକୁ ବହୁତ ଭଲ ଲାଗେ। ଏମିତି ଗୋଟେ ଥର କରିକି ଖାଆନ୍ତୁ ନା। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ୍ବ ଖଟା କରିବା। ଆମ୍ବ ଖଟା କରିବା ପାଇଁକା ମୁଁ ନେଇଛି ବଡ଼ ବଡ଼ ସାଇଜ୍ର 3ଟା ଆମ୍ବ ନେଇଛି। ଆପଣମାନେ ଚାହିଁଲେ ଅଧିକ ଆମ୍ବ ନେଇପାରିବେ, କମ୍ ଆମ୍ବ ବି ନେଇପାରିବେ। ଆମ୍ବକୁ ଭଲ ଭାବେ ମୁଁ ଧୋଇକି କାଟିକି ତାକୁ ଏମିତି ରଖିଛି। ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଛି। ଆପଣଙ୍କ ଅନୁସାରେ ଆପଣମାନେ ଯେମିତି ଆପଣଙ୍କୁ ସୁବିଧା ସେମିତି କାଟିକି ନେଇପାରିବେ। କୋଇଲିକି ମୁଁ ଏମିତି ବାହାର କରିଦେଇଛି। ଏବେ ଗୋଟେ କରେଇ ନେବା। କରେଇରେ ଆବଶ୍ୟକ ଅନୁସାରେ ତେଲ ଦେବା। ମୁଁ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ତେଲ ଆମର ତାତିଗଲାଣି। ଏବେ ଆମେ ଶୁଖିଲା ଲଙ୍କା ଦେଇଦେବା। ଶୁଖିଲା ଲଙ୍କା ମୁଁ ଡେମ୍ଫ ଥାଇକି ନେଇଛି। ଆପଣ ଚାହିଁଲେ ଡେମ୍ଫକୁ କାଢ଼ିକି 2 ଫାଳ କରିକି ଶୁଖିଲା ଲଙ୍କା ନେଇପାରିବେ। ଶୁଖିଲା ଲଙ୍କା ଆମର ହେଇଗଲାଣି, ତେଲରେ ତାତିଗଲାଣି। ଏବେ ଆମେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଲେ ବହୁତ ସୁନ୍ଦର ଆମ୍ବ ଖଟାର ବାସ୍ନା ବହୁତ ସୁନ୍ଦର ଆସେ। ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ କୋରିକି ରଖିଛେ ଦେଇଦେବା। ଭୃଷଙ୍ଗ ପତ୍ରକୁ ଭଲ ଭାବେ ମୁଁ ଧୋଇକି ରଖିଛି। ଭୃଷଙ୍ଗ ପତ୍ର ଦେଇଦେବା। ଆମ୍ବ ଖଟା ଯେତେବେଳେ କରିବେ ନା ଭୃଷଙ୍ଗ ପତ୍ର ଟିକେ ଅଧିକା ନେବେ। ଭୃଷଙ୍ଗ ପତ୍ରର ବାସ୍ନା ବା ସ୍ୱାଦ ତାର ବହୁତ ଭଲ ଆସେ। ଭୃଷଙ୍ଗ ପତ୍ର ଆମର ହେଇଗଲାଣି। ଏବେ ଆମେ ହେଙ୍ଗୁ ଟିକେ ଦେଇଦେବା। ହେଙ୍ଗୁ ତ ଯେମିତି ହେଲେ ଆମ୍ବ ଖଟାରେ ନେବେ। ଏବେ ଆମେ ଆମ୍ବକୁ କାଟିକି ରଖିଥିଲେ ଆମ୍ବକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳପ ଲୁଣ ଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା। ଦେଇକି ତାକୁ ଭଲ ଭାବେ ଆମ୍ବକୁ ସବୁ ମସଲାରେ ଗୋଳେଇ ଦେବା। ଆମ୍ବକୁ ସବୁ ମସଲାରେ ମୁଁ ଭଲ ଭାବେ ଗୋଳେଇକି ଏକାଠି କରିକି ରଖିଛି। ଏବେ ତାକୁ ଘୋଡ଼େଇକି 3 ମିନିଟ୍ ଛାଡ଼ିଦେବା। ଆମ୍ବଟା ଟିକେ ଘୋଡ଼େଇ ଦେଲେ ନରମିଯିବ। ଆମ୍ବକୁ ଆମେ କଷିକି ଘୋଡ଼େଇଥିଲେ ମସଲା ସହିତ। ଏବେ ଆମେ କାଢ଼ିକି ଦେଖିବା। ବହୁତ ସୁନ୍ଦର ଭାବେ ଆମ୍ବ ଆମର ନରମି ଗଲାଣି। ଏବେ ଆମେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଟିକେ କଲର୍ ସୁନ୍ଦର ଦେଖାଯିବ। ଦେଇକି ତାକୁ ଏପଟ ସେପଟ କରି ଗୋଳେଇ ଦେବା। ଏବେ ଆମେ ଗୁଡ଼କୁ ରଖିଥିଲେ ଗୁଡ଼କୁ ଦେଇଦେବା। ଆପଣ ଚାହିଁଲେ ଚିନି ବି ନେଇପାରିବେ। ମୁଁ ଜମା ଆମ୍ବରେ ପାଣି ଦେଇନି। ବିନା ପାଣିରେ ଆମେ ଆମ୍ବ ଖଟା କରିବା। ଗୁଡ଼କୁ ଦେଇକି ଭଲ ଭାବେ ଆମ୍ବକୁ ମିଶାଇ ଦେବା। ମିଶାଇକି 1 ମିନିଟ୍ ବା 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଗୁଡ଼ଟା ଭଲ ଭାବେ ଯେମିତି ଆମ୍ବ ସାଙ୍ଗରେ ମିଶିଯିବ। ଏବେ ଆମେ ଗୁଡ଼ ପକାଇକି ଆମ୍ବକୁ ମିଶାଇକି ଘୋଡ଼େଇକି ଛାଡ଼ିଥିଲେ। ଏବେ ଆମେ ଦେଖିବା। ବହୁତ ସୁନ୍ଦର ଭାବେ ଆମର ଆମ୍ବ ଖଟା ହେଇ ଆସିଲାଣି। ଆଉ ଅଳ୍ପ ଟିକେ 1 ମିନିଟ୍ ବା 2 ମିନିଟ୍ ଆଉ ଲାଗିବ ଆମ୍ବ ଖଟା ହେବା ପାଇଁକା। ଏବେ ଆମର ଆମ୍ବ ଖଟା ବହୁତ ସୁନ୍ଦର ଭାବେ ହେଇଗଲାଣି। ଏବେ ଆମେ ବିଟ୍ ଲୁଣ ରଖିଥିଲେ ବିଟ୍ ଲୁଣ ଦେଇଦେବା। ବିଟ୍ ଲୁଣ ଆମ୍ବ ଖଟାରେ ଦେଲେ ବହୁତ ସୁନ୍ଦର ବାସ୍ନା ବା ସ୍ୱାଦ ଆସିଥାଏ। ବିଟ୍ ଲୁଣ ଲାଷ୍ଟକୁ ଯେମିତି ହେଲେ ଦେବେ। ଦେଇକି ଆମ୍ବ ଖଟାରେ ମିଶାଇ ଦେବେ।
ଏବେ ଆମେ ଜିରା ଲଙ୍କା ଗୋଲମରିଚ ଗୁଣ୍ଡକୁ ଦେଇଦେବା। ମୁଁ ଜିରା ଲଙ୍କା ଗୋଲମରିଚ ଗୁଣ୍ଡକୁ ଆଗ ଭାଜିକି ତାକୁ ଚୁରିକି ରଖିଥିଲି। ଏଇ ମସଲାଟା ଯେମିତି ହେଲେ ଆମ୍ବ ଖଟାରେ ଦେବେ, ବହୁତ ସୁନ୍ଦର ବାସ୍ନା ଆସିବ। ଏ ବାସ୍ନାରେ ହିଁ ପେଟ ପୁରିଯିବ, ଏତେ ସୁନ୍ଦର ବାସ୍ନା ଆସୁଛି। ଏବେ ଜାଳକୁ ଆମେ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଭାବେ ରସଭରା ଆମ୍ବ ଖଟା ଆମର ହେଇଗଲା। ବହୁତ ସୁନ୍ଦର ଦେଖାହେଉଛି ନା। ଗରମ ଭାତ, ରୁଟି, ପରଠା, ପୁରୀ ସାଙ୍ଗରେ ଚାଖେଣା ଖାଇବାକୁ ମିଠା ଆମ୍ବ ଖଟା ବହୁତ ଭଲ ଲାଗେ। ମିଠା ଆମ୍ବ ଖଟା ଏମିତି କରିକି ଫ୍ରିଜରେ ରଖିକି ମାସେ ବା 2 ମାସ ଯେମିତି ହେଲେ ରହିବ, କାହିଁକିନା ଆମର ପାଣି ଦିଆହେଇନି ନା, ଖାଲିରେ ଆମେ ମିଠା ଆମ୍ବ ଖଟା କରିଛେ। ବହୁତ ସମୟ ଆମ୍ବ ଖଟା ଆମେ ରଖିକି ଖାଇପାରିବା। ଖାଲିରେ ଖାଇବାକୁ ବି ବହୁତ ଭଲ ଲାଗେ। ରସଭରା ଆମ୍ବ ଖଟା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।